ଆଜି ଚାଲନ୍ତୁ, ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି ଲେଖା ହେଉଛି ଜେମ୍ସ 1:12। ସେଠାରେ ଏପରି ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ସଦାପ୍ରଭୁ ଆପଣା ପ୍ରେମ କରୁଥିବା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେଇ ଲୋକ ତାହା ପ୍ରାପ୍ତ ହେବ। Praise the Lord. ଚାଲନ୍ତୁ, ଏଇ ବାକ୍ୟ ଆଜି କିଛି ଆଲୋଚନା କରିବା। ସେଠାରେ ଲେଖାଯାଏ ପ୍ରଥମ ଷ୍ଟାଞ୍ଜରେ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ପରୀକ୍ଷା ସହ୍ୟ କରେ, ଏଠି ପରୀକ୍ଷା ଲେଖାଯାଏ। ପରୀକ୍ଷା କହିଲେ କ'ଣ? ଜଣେ ବ୍ୟକ୍ତି ଯେକୌଣସି ଷ୍ଟାଣ୍ଡାର୍ଡ଼ରେ ପାଠ ଅଧ୍ୟୟନ କରୁଛି, ପାଠ ପଢ଼ୁଛି, ଯେକୌଣସି ଷ୍ଟ୍ରିମ୍ରେ କ୍ୱାଲିଫିକେସନ୍ କରୁଛି, ଅଧ୍ୟୟନ କରୁଛି, ସେଠାରେ ସେ କ'ଣ ପ୍ରମୋଟ୍ ହେବା ନିମନ୍ତେ, ସେ ଆଗକୁ ଅନ୍ୟ କ୍ଲାସ୍ରେ ଯିବା ନିମନ୍ତେ ତାହାର କ'ଣ ହୁଏ? ପରୀକ୍ଷା ହୁଏ। ତାହାକି ସେ ସେଠାରେ ଯଦି ଉତ୍ତୀର୍ଣ୍ଣ ହେଇଯିବ, ପାସ୍ ହେଇଯିବ, ସେ କ'ଣ କରିବ? ଯଦି ମୁଁ ଏକ୍ଜାମ୍ପଲ୍ କହିବି, ସେ ଯଦି 10th କ୍ଲାସ୍ରେ ଏକ୍ଜାମ୍ ଦେଉଛି, ସେ 11th କ୍ଲାସ୍ରେ କ'ଣ ହେବ? ସେ ପ୍ରମୋଟ୍ ହେଇକି ଯିବ। ତ ପରୀକ୍ଷା କହିଲେ ତାହାକୁ ବୁଝାଯାଏ। ସେମିତି ଆମମାନଙ୍କର ଆତ୍ମିକ ଜୀବନରେ ମଧ୍ୟ, ଆମମାନଙ୍କର ଆତ୍ମିକ ଜୀବନରେ ମଧ୍ୟ ପରୀକ୍ଷା ରହିଛି। ସେଠାରେ ବାକ୍ୟ ଏପରି ଲେଖାଯାଏ, ଯେଉଁ ବ୍ୟକ୍ତି ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ପରମେଶ୍ୱର ପୁଣି ଆମକୁ କ'ଣ କରିବେ? ଧନ୍ୟ କରିବେ। ଆମକୁ କ'ଣ କରିବେ? ଅଲଗା ଲେବୁଲରେ ନେବା ପାଇଁ ଚେଷ୍ଟା କରିବେ। କାରଣ ସଦାପ୍ରଭୁ ଆପଣା ପ୍ରେମକାରୀମାନଙ୍କୁ କ'ଣ କରିବେ? ସେ ଜୀବନ ରୂପ ମୁକୁଟ ଦେବା ପାଇଁ ଇଚ୍ଛା କରନ୍ତି। ସେ ଜୀବନ ରୂପ ମୁକୁଟ ସେ ଦେବା ପାଇଁ ଚାହାନ୍ତି। ଯେଉଁ ଲୋକମାନେ କି ପରମେଶ୍ୱରଙ୍କୁ ଭୟ କରୁଛନ୍ତି, ଯେଉଁ ଲୋକମାନେ କି ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ସେଇ ଲୋକମାନଙ୍କୁ ପରମେଶ୍ୱର ପୁଣି ଜୀବନ ରୂପ ମୁକୁଟ ଦେବା ପାଇଁ ଚାହାନ୍ତି। ସେମିତି ଆମମାନଙ୍କର ଆତ୍ମିକ ଜୀବନରେ ମଧ୍ୟ ଏକ ଏକ୍ଜାମିନେସନ୍ ରହିଛି। ଯଦି ସେ ଏକ୍ଜାମରେ ଆମେ ପାସ୍ ହେଇଯାଉ, ତାହେଲେ ଆମମାନଙ୍କୁ ପରମେଶ୍ୱର କ'ଣ କରନ୍ତି? ଅନନ୍ତ ଜୀବନ ରୂପ ମୁକୁଟ ଦେବା ପାଇଁ ଚାହାନ୍ତି। ଇହ କାଳରେ ଏବଂ ପରକାଳରେ ମଧ୍ୟ ସେହା କାର୍ଯ୍ୟ ସାଧକ ଅଟେ। ଆଉ ଦେଖନ୍ତୁ, ଦେଖନ୍ତୁ ମୋ ପ୍ରିୟମାନେ, ଯଦି ଆମମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ଥାଇକି ଯଦି ପରମେଶ୍ୱରଙ୍କର ଗୌରବ କରୁ, ପରମେଶ୍ୱରଙ୍କୁ ସ୍ତୁତି ଆରାଧନା କରୁ, ଆଉ ଏ ଜଗତରେ କଷ୍ଟ ସହ୍ୟ କରୁ, ଏ ଜଗତରେ ନିନ୍ଦା ଅପମାନ ଆସୁ, ଯଦି ପରମେଶ୍ୱରଙ୍କ ଆମେ ସହ୍ୟ କରୁଛୁ, ତାହେଲେ ପରମେଶ୍ୱର ପୁଣି ସେ ପ୍ରେମକାରୀ ଲୋକମାନଙ୍କୁ କ'ଣ କରିବେ? ତାଙ୍କରି ରାଜ୍ୟରେ ତାହାଙ୍କର ପାଇଁ ପରମେଶ୍ୱର କ'ଣ କରିବେ? ପ୍ରମୋଟ କରିବେ। ଆଉ ତାହାକୁ ସେଇ ବ୍ୟକ୍ତିକୁ ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ତାହାକୁ ସେ ଜୀବନ୍ତ ପୁରସ୍କାର ଦେବେ। ଆମେନ୍, ହାଲେଲୁୟା। ତ ମୋ କହିବାର ଅର୍ଥ ପ୍ରିୟମାନେ, ଆମମାନଙ୍କ ଜୀବନରେ ପରୀକ୍ଷା ନିହାତି ଅଛି। ଯଦି ଆମେ ପରୀକ୍ଷା ସହ୍ୟ କରୁ, ପରୀକ୍ଷା ଯଦି ସହ୍ୟ କରୁ, ତାହେଲେ ଆମେ ଶୈତାନକୁ ପରାସ୍ତ କରିଅଛୁ ଆଉ ଆମମାନେ ଜୀବନ ରୂପ ମୁକୁଟ ପାଇଅଛୁ। ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଅଛନ୍ତି। ସେଇ ପରମେଶ୍ୱର ଆମମାନଙ୍କୁ ଅନନ୍ତକାଳୀନ ଜୀବନ ରୂପ ମୁକୁଟ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। କେଉଁମାନେ ପାଇବେ? କେଉଁମାନେ କି ସମସ୍ୟା ଆସିଲେ ବି, କଷ୍ଟ ଆସିଲେ ବି, ନିନ୍ଦା ଆସିଲେ ବି, ବାଧା ଆସିଲେ ବି, ଯେକୌଣସି ପରିସ୍ଥିତି ଆସିଲେ ବି, ଯେଉଁ ପ୍ରେମ କି ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କ ମଧ୍ୟରେ ଅଛି, ସେ ପ୍ରେମକୁ ପରମେଶ୍ୱରଙ୍କୁ ସେ ଜାଣିପାରୁଛି, ପରମେଶ୍ୱରଙ୍କ ପଥରେ ଯାଉଛି, ତାହେଲେ ସେଇ ବ୍ୟକ୍ତି କ'ଣ କରିବେ? ସେଇ ବ୍ୟକ୍ତିକୁ ପରମେଶ୍ୱର କ'ଣ କରିବେ? ପ୍ରମୋଟ କରିବେ। ପ୍ରଭୁ ସେଇ ବ୍ୟକ୍ତିକୁ ଭଲ ପାଇବେ ଆଉ ସେଇ ବ୍ୟକ୍ତିକୁ କ'ଣ କରିବେ? ପରମେଶ୍ୱର ଜୀବନ୍ତ ରୂପ ମୁକୁଟ ଦେବ। ଯେଉଁ ବ୍ୟକ୍ତି କି ପରମେଶ୍ୱରଙ୍କୁ ପ୍ରେମ କରୁଛି, ସେ ବ୍ୟକ୍ତି ନିହାତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଶୈତାନ ଆସିବ, ସିଂହ ପ୍ରାୟ ଗର୍ଜନ କରିବ। ଶୈତାନ ଆସିବ, ହଁ, ସେମାନଙ୍କୁ ବିପଦ ଆପଦ ସମସ୍ୟା ଦେଇକି କ'ଣ କରିବ? ଗତି କରିବା ପାଇଁ ଚେଷ୍ଟା କରିବ। ଯେତେବେଳେ ସେ ଶୈତାନରୁ ଆମେ ମୁକ୍ତି ହେଇଯାଉ, ସେ ଶୈତାନରୁ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଉ, ତାହେଲେ ପରମେଶ୍ୱର ପୁଣି ଆମମାନଙ୍କୁ ସେ ଜୀବନ ରୂପ ମୁକୁଟ ଆମମାନଙ୍କ ପାଇଁ ରଖିଛନ୍ତି, ତାହା ସ୍ୱର୍ଗ ରାଜ୍ୟରେ। ଆମେ ଯଦି ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଚାହୁଁ, ତାହେଲେ କ'ଣ ପାଇଁ ଯିବା ପାଇଁ ଚାହୁଁ? ଶରୀରରେ ଅନେକ ଟଙ୍କା ପଇସା ଆମମାନଙ୍କୁ ମିଳିଥାଇପାରେ, କିନ୍ତୁ ଏ ଶରୀର ପାଇଁ ତାହା ଯଥେଷ୍ଟ ନୁହଁ। ଶରୀରକୁ ଏବଂ ଆତ୍ମାକୁ ଯେଉଁ ପରମେଶ୍ୱର ନଷ୍ଟ କରିବା ପାଇଁ ଚାହାନ୍ତି, ସେଇ ପରମେଶ୍ୱରକୁ ଆମେ ଯଦି ଭୟ କରିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଅନନ୍ତକାଳୀନ ପୁରସ୍କାର ଦେବେ। ଯେଉଁ ଆତ୍ମା କି ଅନନ୍ତକାଳ ପର୍ଯ୍ୟନ୍ତ ସ୍ୱର୍ଗରେ ରହିବ, ସେଇ ଆତ୍ମା ନିମନ୍ତେ ଯଦି ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ସହ୍ୟ କରିବା, ତାହେଲେ ଆମେ ଅନନ୍ତ ଜୀବନର ପୁରସ୍କାର ପାଇପାରିବା। ଯଦି ଆମେ ପରୀକ୍ଷାରେ ସହ୍ୟ ହେବା ନାହିଁ, ପରୀକ୍ଷାରେ ଫେଲ୍ ହେଇଯିବା, ତାହେଲେ ଅନନ୍ତ କାଳର ହ୍ରଦରେ, ନର୍କରେ ଆମେ କଳବଳ ହେବା। ଏଥିପାଇଁ ଆମମାନଙ୍କର ଜୀବନକୁ ଯେଉଁ ପରମେଶ୍ୱର ନଷ୍ଟ କରିପାରନ୍ତି, ଆମର ଶରୀରକୁ ଯେଉଁ ପରମେଶ୍ୱର ନଷ୍ଟ କରିପାରନ୍ତି, ସେ ପରମେଶ୍ୱରଙ୍କୁ ସର୍ବପ୍ରଥମେ ଭୟ କରିବା ପାଇଁ ପଡ଼ିବ। ତେଣୁ ଆମେ ବାକ୍ୟ ଅନୁସାରେ ଚାଲିବା ଓ ପ୍ରଭୁଙ୍କୁ ପ୍ରେମ କରିବା। ଏ ବାକ୍ୟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲନ୍ତୁ ନା। ଚାଲନ୍ତୁ। ଧନ୍ୟବାଦ।